ଆଜି ଢେଙ୍କାନାଳ ଜିଲ୍ଲାର କନ୍ତିଅ ଗ୍ରାମ ଭାଲିଆତଳାଠାରେ ମହାଡମ୍ବରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପାଳିତ ହୋଇଯାଇଛି। ଇତିମଧ୍ୟରେ ଆଖପାଖ ଗାଁରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେବା ସହ ଠାକୁରଙ୍କ ଆଶିଷ ଭିକ୍ଷା କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କ ଦ୍ୱାରା ଠାକୁରଙ୍କ ନଗର ପରିକ୍ରମା କରାଇଥିଲେ। ଶେଷରେ ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ପ୍ରଭାକର ରାଉତ ଏବଂ ପ୍ରବକ୍ତା ସାଧୁ ଚରଣ ଜେନା, ଦିବାକର ସାହୁ ମୁରଲୀଧର ଛୋଟରାୟ ଗାଁର ଉନ୍ନତି ପାଇଁ ଠାକୁରଙ୍କ ପାଖରେ ଆଶିଷ ଭିକ୍ଷା ଯଜ୍ଞ ଏଇଭଳିଆ ଆମର ତ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳୁ ମୁଁ ଆରମ୍ଭ ହେଇଛି। ତା ସାଙ୍ଗରେ ସେମାନଙ୍କ ପୂର୍ବପୁରୁଷ ଯେପର୍ଯ୍ୟନ୍ତ ପରିଚାଳନା କରୁଥିଲେ, ଆମେ ବି ସେଇଭଳିଆ ଯାହା ଆମ ଦ୍ୱାରା ସମ୍ଭବ ଆମେ ସେଇଭଳିଆ କରିଚାଲିଛୁ। ଏଥିରେ ବିଶୃଙ୍ଖଳିତ ଶୃଙ୍ଖଳିତ ଏବେ ମନୋଭାବ ନେଇକି ସବୁ ଆଡ଼ଜଷ୍ଟ କରିକି ଏମିତି ଚାଲିଛି ଆଜ୍ଞା। ଏମିତି ନାମ ଯଜ୍ଞ, ଏଥିରେ ବହୁତ ଖୁସି ଆମେ। ଯାହା ହଉ, ପାଞ୍ଚ ଗ୍ରାମରୁ ପାଞ୍ଚ ଭାଇମାନେ ଆସି ଏଥିରେ ସହଯୋଗ କରୁଛନ୍ତି ଆମକୁ। ଲେଡ଼ିସ୍ କୀର୍ତ୍ତନ ମଣ୍ଡଳୀ ବି ଆସିକି ଆମକୁ ଟିକେ ସହଯୋଗ କରୁଛନ୍ତି। ଆମେ ଏତିକି ଖୁସି। ନାମ ଯଜ୍ଞ ତ ଆଜି 50-60 ବର୍ଷ ହେଲା ହେଲାଣି। ଆମର 60 ମସିହା ବନ୍ୟାରେ କନ୍ତିଅରୁ ଯେଉଁ ଘର ଭାଙ୍ଗିଗଲା ପରେ, ଭାସିଗଲା ପରେ ଏଠିକି ଅନୁଷ୍ଠାନ ପୁଣି ଉଠି ଆସିଲା। ଏଠିରେ ସମସ୍ତଙ୍କର ସହଯୋଗ ଏବଂ ଉଦ୍ୟମରେ ଅନୁଷ୍ଠାନ 40 ବର୍ଷ ହେଲା ଲାଗି ରହିଛି। ଆଉ ଗାଁର ସବୁ ପିଲା ଛୁଆ, ଆବାଳ ବୃଦ୍ଧ ବନିତା ଏଇ ଉପଭୋଗ କରୁଛନ୍ତି। ଆଜି ଆମେ ପାଖାପାଖି 20 ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରିତ କରିଛୁ। ସେମାନେ ପ୍ରାୟ ଦଳ ଦଳ ଆସିଲେଣି। ପାଖାପାଖି 12 ଦଳ କୀର୍ତ୍ତନ ମଣ୍ଡଳୀ ଆମ ଅନୁଷ୍ଠାନରେ ଉପସ୍ଥିତ ହୋଇସାରିଲେଣି। ଆଜି ରାତିର କାର୍ଯ୍ୟକ୍ରମ ପରେ ଆମର ହରିହାଟ ଏପଟେ ଚାଲିଛି। ଆମର କାଲିର କାର୍ଯ୍ୟକ୍ରମ ହେଉଛି ବୈଠକ କାର୍ଯ୍ୟକ୍ରମ। ବୈଠକରେ ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ଆସିଥିବେ, ସେମାନେ ସକାଳୁ ନିତ୍ୟକର୍ମ ସାରି 8ଟାରୁ 2ଟା ଭିତରେ ଆମର ବୈଠକ କାର୍ଯ୍ୟକ୍ରମ, ସେଇ କୃଷ୍ଣ ରସ ଉପରେ ଆଧାରିତ। ହଁ, ମୋ ନାଁ ହେଉଛି ପ୍ରଭାକର ରାଉତ। ଆମ ଗ୍ରାମର ନାମ ହେଉଛି କନ୍ତିଓ ଭାଲିଆତୈଲା। ଭାଲିଆତୈଲାର ଏହି ଅଷ୍ଟପ୍ରହରଟି ଦୀର୍ଘ 50 ବର୍ଷ ଧରି ଲାଗି ରହିଅଛି, ଏବେ ମଧ୍ୟ ଲାଗି ଚାଲିଛି ରହିଅଛି ଏବଂ ଭବିଷ୍ୟତରେ ଏହିପରି ଲାଗି ରହିଥିବ, ଏହା ମୋର ଆଶା ଏବଂ ଆକାଂକ୍ଷା। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରସାଦ ସେବନ କରୁଛନ୍ତି। ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି? ତାର ଆନନ୍ଦ ତ ଯେଉଁମାନେ ଏଇଠି ଅଛନ୍ତି, ସେଇମାନେ ହିଁ କେବଳ ଉପଭୋଗ କରୁଥିବେ।